हेलो फ्रेंड्स, ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଏକ ନୂଆ ବ୍ଲଗ, ବହୁତ ଛୋଟ ବ୍ଲଗଟି, ମୋର ଏକ ଲଙ୍ଗ ଡ୍ରାଇଭ୍ର ଦୁବାଇରୁ ରସେଲ ଖେମା, ଯେଉଁଟା 2ଟା ଏମିରେଟ୍ସ ଭିତରେ। ଏଇଟା ୟୁଏଇର ଗୋଟେ ନ୍ୟାସନାଲ୍ ହାଇୱେ। ଦେଖିପାରୁଥିବେ ବହୁତ ଛୋଟ ଛୋଟ ଗାଁ ଦୁବାଇର, ଆଉ କହିପାରିବା ୟୁଏଇର ନ୍ୟାସନାଲ୍ ହାଇୱେରେ ମୁଁ ଯାଉଛି। କେତେ ସୁନ୍ଦର ରାସ୍ତା, ଦିପଟ ଯାକ ଖାଲି ପାହାଡ଼, ମରୁଭୂମି। ଦେଖିପାରୁଥିବେ ଛୋଟ ଛୋଟ ଗାଁ ବି ଆସୁଛି ମଝିରେ। ଦୁବାଇ ନୁହେଁ କି ଖାଲି ବଡ଼ ବଡ଼ ବିଲ୍ଡିଂ, ଏଇଠି ବି ବହୁତ ଛୋଟ ଛୋଟ ଗାଁ ଅଛି, ଭଲ ଜାଗା ବି ଅଛି। ଦେଖିପାରୁଥିବେ ପାହାଡ଼ ଗ୍ରୀନାରୀ ନୁହେଁ ଆମ ଇଣ୍ଡିଆ ଭଳିଆ, ତଥାପି ଏଠିକାର ପାହାଡ଼ ବହୁତ ସୁନ୍ଦର। ଛୋଟ ବ୍ଲଗଟି, ମୁଁ ଆଶା କରେ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଇନଫର୍ମେଟିଭ୍ ନହେଲେ ବି ଆପଣ କିଛି ଜାଣିପାରିଥିବେ ଏଥିରେ। ମୁଁ ଆଶା କରେ ମୋ ଚ୍ୟାନେଲକୁ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଏକ ନୂଆ ବ୍ଲଗ ପୁଣି ନେଇ ଆସିବେ ଆପଣମାନଙ୍କ ପାଇଁ। ଥ୍ୟାଙ୍କ ୟୁ ସୋ ମଚ୍।